ଦୁଃଖଦ ବିଷୟ। କିନ୍ତୁ ଏଇ ଯୋଉ ପଲିଥିନ୍ ଜରି ଏ ରସି ଏଗୁଡାକ ମାନେ ଡେଞ୍ଜରିୟସ୍, ନିଆଁ ଲାଗିଗଲା ସେଇଥିପାଇଁ। କିନ୍ତୁ ଲିଟ୍ ଆଣ୍ଡ କ୍ଲିନ୍ କରିଦିଆଯାଉ, କିନ୍ତୁ କାହାକୁ ଉଚ୍ଛେଦ କରାଯାଉ। ଯୋଉମାନେ କ୍ଷତିଗ୍ରସ୍ତ ହେଇଛନ୍ତି ସବୁ ବ୍ୟବସାୟୀକି ଥଇଥାନ କରାଯାଉ, ସେଠି ନହେଲେ ଅନ୍ୟ କୋଉଠି କରାଯାଉ, ସେମାନେ ଯେମିତି ବଞ୍ଚିବେ। ସେ 5 ଲକ୍ଷ କୋଉଠି ସେ ବଞ୍ଚିବେ କରୁନାହାନ୍ତି, ସେମିତି ଦାବି କଣ ଓଡିଶାରେ କାହାର ପୈତୃକ ସମ୍ପତ୍ତି କି? ତମେ ବ୍ୟବସାୟ କରୁଥିଲ କେମିତି ବଞ୍ଚିବ ସେ କଥା କର, ସେ ଦାବି ଫାବି କଥା ଠିକ ହୁଅନି। ତମେ ବେପାର କଲା ବେଳେ କାହାକୁ କହିଥିଲ? ତମେ କେମିତି ମେୟର କହୁଛ, ମେୟର କଣ କରିବେ? ଏ ହାଟ ମୁଁ ବୁଝିବା 60 ବର୍ଷ ହେଲାଣି। କୋଉଟା ସେ କାହାର ଲାଗୁ? ତାଙ୍କୁ କ୍ଷତିପୂରଣ ବାବଦ ନ ଦେଇ ଥଇଥାନ କର। କାଲି ଭୁବନେଶ୍ୱର ହାରାହାରି 3 ଲକ୍ଷ ଉଠା ଦୋକାନୀ ଆମେ ଏକାଠି ହେଇଥିଲୁ 4 ଜାଗାରେ, ଦଳ ମତ ନିର୍ବିଶେଷରେ। ସେଇ ପୋଡା ଜାଗାରେ ଆମେ ଏକାଠି ହେଇଥିଲୁ କାଲି ୟୁନିଟ୍ 1 ହାଟରେ। ଥଇଥାନ କର, ବଞ୍ଚିବେ। କ୍ଷତିପୂରଣ ମୋ ଫଳରେ ମୁଁ ନୁହଁ, ଚିରଦିନ ବଞ୍ଚିବେ। ଥଇଥାନ କର ଉଠା ଦୋକାନୀ କି, ଇଏ ହଉଛି ଆମର ଦାବି। ମୁଁ କ୍ଷତିପୂରଣ ଉପରେ କ୍ଷତି ଯାଇଛି, ଆମେ ଚିରଦିନ ଯୋଉଠି ବଞ୍ଚିତ କେମିତି ବଞ୍ଚିବୁ, ଥଇଥାନ କର, ଇଏ ହଉଛି ନମ୍ବର 1 ଦାବି।